ତ ସାଙ୍ଗମାନେ, ଦେଖିପାରୁଥିବେ ଯେଉଁ ମୁଁ ଫେରିରେ ଯାଇଥିଲି, ତ ଫେରି ଏପଟକୁ ଆସିଲି, ମାନେ ପରିବା ନେଇକି ପଳେଇ ଆସିଲି। କାହିଁକିନା ଫେରି ସେପଟକୁ ଯାଇଥିଲି ତ ପରିବା ଆଣିବାକୁ, ମେଘ ଛାଡ଼ିଗଲା, ପରିବା ନେଇ ପଳେଇ ଆସିଲି। ଏ ତ ମୋ ହାତରେ ମୋ ପରିବା ଏବେ ଅଛି। ଏଇ ସବୁ ପରିବା ନେଇ ପଳେଇ ଆସିଲି। ଏପଟେ କାଢ଼ି ପକେଇବି, ମାନେ ମାନେ ସବୁ ରୁମ୍ ପହଞ୍ଚିଲି ତ କାଢ଼ି ପକେଇବି। ଆଉ ଏପଟେ କାଢ଼ି ପକେଇ ଦେଖନ୍ତୁ ସବୁ କ'ଣ କ'ଣ ଆଣିଛି ମୁଁ। ବିଲାତି ଫିଲାତି ସବୁ ଆଣିଛି। ଏପଟେ ଯାଇ ଆଉ ଗୋଟେ ପିଲା ଯେଉଁ ଛୁଟିରେ ଥିଲା, ଚିକେନ୍ ସବୁ ଧୋଇ ଧୋଇ ସେ ସବୁ କାଟିବାରେ ବ୍ୟସ୍ତ। ଆଉ ସେ କାଟାକାଟି କଲାକୁ ମୋତେ ବଡ଼ ଜୋର ଭୋକ ଲାଗିଲା। ମୁଁ ଆସି କ'ଣ କଲି ନା, ମୁଢ଼ି ଥିଲା, ମୁଢ଼ି, କାକୁଡ଼ି, ପିଆଜ ଏଗୁଡ଼ା ସବୁ ଗୋଳେଇ ମୁଁ ଖାଇଦେଲି। କାହିଁକିନା ଖାଇସାରିଲା ପରେ ରୋଷେଇ କରିବାକୁ ପଡ଼ିବ। ସେ ତ କଟାକଟି କରିଦେଲା, ଧୁଆଧୁଇ କରିଦେଲା, ସେ ତ ତା କାମ ସାରିଦେଲା। ଆଉ ମୋ କାମ ତ ହେଉଛି ରୋଷେଇ କାମ। ଆଉ ତ ମୁଁ ସେପଟେ ଖାଇଦେଲି। ଖାଇସାରି ରୋଷେଇ କରିବାର ଲାଗିଲି। ଆଉ ରୋଷେଇ କଲା ପରେ ସେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କେମିତି କ'ଣ ରୋଷେଇ କଲି ଚିକେନଟାକୁ। ଆଉ ସେଇପାଇଁ ମୁଁ ସେ ରୋଷେଇ ଗୁଡ଼ା ଦେଖେଇବି ଆପଣଙ୍କୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରଖିଲି, ଜୟ ଜଗନ୍ନାଥ।